ଯାତ୍ରାରୁ ଆମେ ମାନେ 20 ଟଙ୍କାରେ ନୂଆ ବାଇକ୍ କେମିତି ଆଣିଲୁ ଯୋଉଟା କି ଆପଣ ମାନେ ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ନିହାତି ଜାଣିପାରିବେ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ମିନି ଭିଡିଓ। 2-3 ଦିନ ବୁଲାବୁଲି ପରେ ଆଜି ବୋଧେ 4 ଥରକୁ ପଡିଛି ଗାଡି ଶୋରୁମକୁ ଆସିବାର। ଏମିତି 3-4 ଦିନ ବୁଲାବୁଲି କରି ଫାଇନାଲି ଆଜି କୋଉ ଗାଡିଟା ନବୁ ଚଏସ୍ କରି ଗାଡିର ସବୁ କାଗଜ ପତ୍ର କାମ ସହିତ କ୍ୟାଶ ପେମେଣ୍ଟ କରିକି ଆସିଥିଲୁ। ଯେହେତୁ ସେଦିନ ମଣ୍ଡେ ଥିଲା ସେଥିପାଇଁ ଗାଡି ଆଣି ନଥିଲୁ। ଆଜି ଆମେ ଯାଉଛୁ ଗାଡି ଆଣିବାକୁ। ଆଉ ସେଠି ପହଞ୍ଚିବା ପରେ ଆମ ଭଗ୍ୟର କାରସାଦି ପୁରା ଷ୍ଟାର୍ଟ ହେଇଯାଇଥିଲା। ଆଉ ଆମେ ସେଇଠି କିଛି ସମୟ ଅପେକ୍ଷା କରିବା ପରେ ଆମ ଗାଡି ଏଇଠି ପୁରା ରେଡି ହେଇକି ପଳେଇ ଆସିଥିଲା। ସେଦିନ ଆମେ ଏଇ ବାଇକ୍ ଟା ହିଁ ଚଏସ୍ କରିକି ଆସିଲା ବେଳେ ଆମ ସାଲେପୁରରେ ହେଉଥିବା ଉତ୍କଳ ଦିବସ ପାଳନର ଆଜି ଥିଲା ଫାର୍ଷ୍ଟ ଡେ। ଆଉ ଲାଇଟ ର ଡେକୋରେସନ ଦେଖି ମନ ତ ଖାଲି କନ କନ ଆଉ କେମିତି ଯାତ୍ରା ବୁଲିବୁ। ଆଉ ସର୍ବପ୍ରଥମେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ମୂର୍ତ୍ତି ଦେଖିକି ମନଟା ପୁରା ଖୁସି ହେଇଗଲା। ତାପରେ ଆମେ ଯାଇଥିଲୁ ମେଳା ଭିତରକୁ। ଆଉ ଏଠି କିଛିଟା ପଶୁ ପକ୍ଷୀ ବି ଥିଲେ, କିଣିବା ପାଇଁ ନୁହେଁ ମ ଦେଖିବା ପାଇଁ। ତାପରେ ଟିକେ ଗୁପଚୁପ ଖାଇକି ଏଇଠି ଫୋନ କଭର ଟିକେ ଦେଖୁଥିଲୁ, ଭଲ ବି ଲାଗୁଥିଲା କିନ୍ତୁ ଆଣି ଯୋଉ ଯାତ୍ରାକୁ ଯାଉ ପଛେ ଇୟରିଙ୍ଗସ ଟା ଆଣିବା ପୁରା ଥୟ। ଏଠି ଏତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ ଥିଲା, ଯଦି ନ ଆଣିବୁ ମେଳା ବୁଲାଟା ପୁରା ଅଧୁରା ହିଁ ରହିଯିବ। ଆଉ ରହିଲା 20 ଟଙ୍କିଆ ବାଇକ୍, ସେଇଟା ବାଇକ୍ ନୁହଁ, ଆମ ଭଗ୍ୟର କଥା ଅନୁସାରେ ଏଇ 20 ଟଙ୍କିଆ ଡ୍ରୋଜର ହିଁ ଆସିଥିଲା। ଲାଷ୍ଟରେ ଟିକେ ଚୁସ୍କି ସହିତ ଆଇସ୍କ୍ରିମ ଖାଇକି ଏମିତି ଅଳ୍ପ ବୁଲାବୁଲି କରିକି ଘରକୁ ଫେରିଥିଲୁ। ଆଉ ଆଜିର ଭିଡିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଥାଏ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।